ରାୟଗଡ଼ାରେ ନୂତନ ରେଳ ଷ୍ଟେସନରେ ଏଟିଏମ୍ ପ୍ରତିଷ୍ଠା କରିବା ପାଇଁ ଦାବି ହେଉଛି। କିଛି ଦିନ ତଳେ ନୂତନ ରେଳ ଷ୍ଟେସନ ନିର୍ମାଣ ଏବଂ ଉଦ୍ଘାଟନ ପରେ ଷ୍ଟେସନ ଭିତରେ ଏଟିଏମ୍ ଖୋଲିବା ପାଇଁ ପ୍ରତିଷ୍ଠା ହୋଇନଥିଲା। ଯଦିଓ ଏହା ସହରାଞ୍ଚଳ ବାସିନ୍ଦାଙ୍କ ପାଇଁ ଏକ ବଡ଼ ସମସ୍ୟା ଏବଂ ତଥାପି ଟ୍ରେନ୍ରୁ ଓହ୍ଲାଇବା ସମୟରେ ଯାତ୍ରୀମାନଙ୍କ ପାଖରେ ତୁରନ୍ତ ଆବଶ୍ୟକ ହେଲେ ଏଟିଏମ୍ରୁ ଟଙ୍କା ଉଠାଇବାର ବ୍ୟବସ୍ଥା ନାହିଁ। ସେମାନଙ୍କୁ ମୁଖ୍ୟ ରାସ୍ତାକୁ ଆସିବାକୁ ପଡ଼ିଥାଏ। ଟଙ୍କା ଆଣି ରେଳ ଷ୍ଟେସନକୁ ଫେରି ଟ୍ରେନ୍ ଚଢ଼ିବା ପାଇଁ ପର୍ଯ୍ୟାପ୍ତ ସମୟ ନାହିଁ। ଏହା ଯାତ୍ରୀମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଷ୍ଟେସନ ମଧ୍ୟରେ ଅନଲାଇନରେ ଟିକଟ କାଟିବା ସବୁ ପ୍ରକାର ମେସିନ୍ ରହିଛି, କିନ୍ତୁ ଯାତ୍ରୀ ଏବଂ ସହରାଞ୍ଚଳ ବାସିନ୍ଦାମାନେ ରେଳ ଷ୍ଟେସନରେ ଏଟିଏମ୍ ଖୋଲିବାକୁ ଜନସାଧାରଣ ଦାବି କରୁଛନ୍ତି। बर्तमान गोटे जरूरी सेवा से बर्तमान समस्त निहाती जरूरी अटे। बर्तमान डिजिटल जुगरे देखु आपण फोन पे कथा कि गूगल पे कथा कहते, किंतु रेलवे प्लाटफॉर्म मान एमती भी बेले बेले हुए जहाँ आमर बेले बेले फोन गुड़ाक जो मैंने दूर दूरांत जो मैंने यात्री आसी था से गुड़ाक बेले बेले हुए तो स्विच अफ भी हो जाए से बहुत हैरान शिकार भी हो पारती। रायगड़ारू अरविंद साहू रिपोर्ट, ओडिशा न्यूज 27।